ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସର୍ବପ୍ରଥମେ ତୁମ ସମସ୍ତଙ୍କୁ ଗୁଡ୍ ଇଭିନିଂ ଜଣାଉଛି। ଏବଂ ପିଲାମାନେ, ମୁଁ ତୁମମାନଙ୍କୁ ପୂର୍ବରୁ ଜଣାଇ ଦେଇଥିଲି ଯେ ପ୍ରତ୍ୟେକ ଦିନ ଆମ ଓଡ଼ିଶା ଏକାଡେମୀ ଚ୍ୟାନେଲ୍ ତରଫରୁ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଏଜୁକେସନ୍ ଏଇ ତିନୋଟି ସବଜେକ୍ଟର ଶିକ୍ଷାଦାନ ଦିଆଯାଉଛି। ତୁମମାନଙ୍କୁ କୋଣ ଅନୁକୋଣରେ ଶିକ୍ଷାଦାନ ଦିଆଯିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀ ଆପ୍ରାଣ ଉଦ୍ୟମ ମଧ୍ୟ କରୁଛି। ତୁମମାନଙ୍କ ଠାରେ ସର୍ବପ୍ରଥମେ ପହଞ୍ଚିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ନିଅ, ଯାହାଫଳରେ ଆମେ ଦେଉଥିବା ପ୍ରତ୍ୟେକ ଦିନର ଶିକ୍ଷାଦାନଟି ତୁମମାନଙ୍କ ଠାରେ ସର୍ବପ୍ରଥମେ ପହଞ୍ଚି ପାରିବ, ଯାହାଫଳରେ ତୁମେ ସହଜରେ ଗ୍ରହଣ ମଧ୍ୟ କରିପାରିବ। ଦେଖିବା, ଆମେ ଗତ କ୍ଲାସ୍ରେ 25ଟି ମଲ୍ଟିପୁଲ୍ କ୍ୱେଶ୍ଚନ୍ ସମ୍ପର୍କରେ ଆଲୋଚନା ଅଲରେଡ଼ି କରିସାରିଛନ୍ତି, ଯାହା 100% ପରୀକ୍ଷା ଉପଯୋଗୀ ଅଟେ। ଦେଖିବା ତାହେଲେ ଆମେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 26। ସତ୍ୟବାଦୀ ଶିକ୍ଷାର ପ୍ରବର୍ତ୍ତକ କିଏ? Option I Rabindranath, option second I Shri Arvind, option third I Gopabandhu, option I V Gandhiji. Right answer ହେଉଛି ପିଲାମାନେ, ଅପସନ୍ ଥାର୍ଡ I Gopabandhu. Gopabandhu ସତ୍ୟବାଦୀ ଶିକ୍ଷାର ପ୍ରବର୍ତ୍ତକ ଅଟନ୍ତି। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନୋକ୍ତ କିଏ ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ ନଥିଲେ? Option I Acharya Harihar, option second I Pandit Nilakantha Das, option third I Godabarish Mohapatra, option I V Pandit Kripasindhu Mishra. ଏହା ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ଅପସନ୍ ଥାର୍ଡ I Godabarish Mohapatra. Godabarish Mohapatra ଏ ଜଣେ ସାହିତ୍ୟରେ କବିତା ଏବଂ କ'ଣ ନା ଗପ ଲେଖୁଥିଲେ। କିନ୍ତୁ ଆମର ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର ସେ ଥିଲେ ପଞ୍ଚସଖାମାନଙ୍କ ମଧ୍ୟରେ ଜଣେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି। ଦେଖିବା, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କେବେ ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହୋଇଥିଲା? ଅପସନ୍ I 1925, option second I 1920, option third I 1926, option I V 1922। ଏହା ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, 1926, ଅପସନ୍ ଥାର୍ଡ I 1926। 1926 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହୋଇଯାଇଥିଲା। ରାଇଟ୍ ଆନ୍ସର୍ ହେଉଛି 1926 ମସିହା। ଦେଖିବା, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, କେଉଁଟି ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା? ଅପସନ୍ I ଅହିଂସା ମାଧ୍ୟମରେ ଶିକ୍ଷା, ଅପସନ୍ ସେକେଣ୍ଡ I ପୂର୍ଣ୍ଣାଙ୍ଗ ଶିକ୍ଷା, ଅପସନ୍ ଥାର୍ଡ I ଆନ୍ତର୍ଜାତିକ ମୂଲ୍ୟବୋଧ ଶିକ୍ଷା, ଅପସନ୍ I V ନାଗରିକତା ଶିକ୍ଷା। ଏହା ରାଇଟ୍ ଆନ୍ସର୍ ପିଲାମାନେ, ଅପସନ୍ I V ନାଗରିକତା ଶିକ୍ଷା। ନାଗରିକତାର ଶିକ୍ଷା ଆମ ସତ୍ୟବାଦୀ ବନବିଦ୍ୟାଳୟରେ ମୁଖ୍ୟ ବୈଶିଷ୍ଟ୍ୟ ଭାବରେ ଗ୍ରହଣ କରାଯାଇଥିଲା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ I V ନାଗରିକତା ଶିକ୍ଷା। ଦେଖିବା, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ ସତ୍ୟବାଦୀ ଶିକ୍ଷାକୁ ପ୍ରଶଂସା କରି ଏହା ମୁକ୍ତାକାଶ ଶିକ୍ଷାର ଏକ ସଫଳ ପରୀକ୍ଷଣ ବୋଲି ମତବ୍ୟକ୍ତ କରିଥିଲେ ବା କରିଛନ୍ତି? Option I Radhanath, option second I Mahatma Gandhi, option third I Arvind, ସରି, ରବୀନ୍ଦ୍ରନାଥ, ଅପସନ୍ I V Madhusudan. ଏହା ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଅପସନ୍ ସେକେଣ୍ଡ I Mahatma Gandhi. Mahatma Gandhi କ'ଣ କରିଥିଲେ? ସେ କହିଥିଲେ, ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷା ଯେଉଁ ଦିଆଯାଉଛି, ତାହାକୁ ଏକ ମୁକ୍ତାକାଶର ଶିକ୍ଷା ବା ମୁକ୍ତ ବାୟୁ ଦ୍ୱାରା ବା ଆକାଶ ତଳେ ଯେଉଁ ଶିକ୍ଷା ଦିଆଯାଉଛି, ସେ ଏକ ସଫଳ ପରୀକ୍ଷଣ ବୋଲି ତାର ମତବ୍ୟକ୍ତ ସେ କରିଥିଲେ ସତ୍ୟବାଦୀ ବନବିଦ୍ୟାଳୟକୁ। ଦେଖିବା, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, କେଉଁଠି ସତ୍ୟବାଦୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା? ଅପସନ୍ I ସଙ୍ଗୀତ ଶିକ୍ଷା, ଅପସନ୍ ସେକେଣ୍ଡ I ସମାଜ ସେବା, ଅପସନ୍ ଥାର୍ଡ I ଭାଷା ଜ୍ଞାନ, ଅପସନ୍ I V ଚାକିରି। ଏହା ରାଇଟ୍ ଆନ୍ସର୍ ପିଲାମାନେ, ଅପସନ୍ ସେକେଣ୍ଡ I ସମାଜ ସେବା। ସମାଜ ସେବା ଥିଲା ସତ୍ୟବାଦୀ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। ଆଉ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସେକେଣ୍ଡ I ସମାଜ ସେବା। ଦେଖିବା, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କିଏ ଗୋପବନ୍ଧୁକୁ ଉତ୍କଳମଣି ରୂପେ ସମ୍ବୋଧନ କରିଥିଲେ? Option I Mahatma Gandhi, option second I Rabindranath Tagore, option third I Subhash Chandra Bose, option I V Acharya Prafulla Chandra Ghosh. ଏହା ରାଇଟ୍ ଆନ୍ସର୍ ପିଲାମାନେ କ'ଣ ଜାଣିଛ ନା? ଅପସନ୍ I V Acharya Prafulla Chandra Ghosh. Acharya Prafulla Chandra Ghosh, ଯାହାକି ଉତ୍କଳମଣି ରୂପେ ଗୋପବନ୍ଧୁକୁ ସମ୍ବୋଧନ କରିଥିଲେ। ଏହା ରାଇଟ୍ ଆନ୍ସର୍ ହେଉଛି ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ। ଏଇଟା ପ୍ରାୟତଃ କ୍ୱେଶ୍ଚନ୍ରେ ଆସେ। କ୍ୱେଶ୍ଚନ୍ ମାନେ ପରୀକ୍ଷାରେ ପ୍ରାୟତଃ ଏଇ କ୍ୱେଶ୍ଚନ୍ଟି ପଡ଼େ, କିଏ ଗୋପବନ୍ଧୁକୁ ଉତ୍କଳମଣି ରୂପେ ସମ୍ବୋଧନ କରିଥିଲେ ବା ଉତ୍କଳମଣି ଆଖ୍ୟା ଗୋପବନ୍ଧୁକୁ କିଏ ଦେଇଥିଲେ? ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ। ଦେଖିବା, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, କେଉଁଟି ଗୋପବନ୍ଧୁଙ୍କର ଏକ ସାହିତ୍ୟ କୃତି? Option I Gitanjali, option second I Chilika, option third I କାରା କବିତା, ଅପସନ୍ I V Savitri. Right answer ପିଲାମାନେ, ଅପସନ୍ ଥାର୍ଡ I କାରା କବିତା। କାରା କବିତା କହିଛି ଗୋପବନ୍ଧୁଙ୍କର ଏକ ସାହିତ୍ୟ କୃତି। କାରା କବିତା ଏକ ସାହିତ୍ୟ କୃତି ଗୋପବନ୍ଧୁ ଦାସଙ୍କର। ଦେଖିବା, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ପାଞ୍ଚ ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ ସମ୍ବୋଧନ କରାଯାଉଥିଲା? ଅପସନ୍ I Panchaka, option second I ପଞ୍ଚପଣ୍ଡିତ, option third I Panchasakha, option I V କୌଣସି ବି ନୁହେଁ। ଏହା ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଥାର୍ଡ I Panchasakha. Panchasakha ବୋଲି ତାଙ୍କର ପାଞ୍ଚ ଜଣ ଆଦର୍ଶ ଶିକ୍ଷକଙ୍କୁ ସମ୍ବୋଧନ କରାଯାଉଥିଲା, ଯାହା ସେମାନେ କ'ଣ କରୁଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷାଦାନ ଦେଉଥିଲେ। ଦେଖିବା, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ସତ୍ୟବାଦୀ ବନ ବିଦ୍ୟାଳୟର ଅବନତିର କାରଣ ନୁହେଁ? ଅପସନ୍ I Gopabandhu ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ, ଅପସନ୍ ସେକେଣ୍ଡ I ଉପଯୁକ୍ତ ଶିକ୍ଷକଙ୍କ ଅଭାବ, ଅପସନ୍ ଥାର୍ଡ I ଆର୍ଥିକ ସମସ୍ୟା, ଅପସନ୍ I V ସ୍ଥାନୀୟ ଲୋକଙ୍କ ସହଯୋଗ ମନୋଭାବ। ଏହା ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ I V ସ୍ଥାନୀୟ ଲୋକଙ୍କ ସହଯୋଗ ମନୋଭାବ। ସ୍ଥାନୀୟ ଲୋକମାନେ ଯଦି ସେମାନଙ୍କୁ ସହଯୋଗ କରୁଥିଲେ, ତାହେଲେ କାହିଁକି ତାର ଅବନତି ହେବ? ଉନ୍ନତି ହୋଇଥାନ୍ତା। କିନ୍ତୁ ତାର ଅବନତିର କାରଣ ଏଇ ତିନୋଟି ହୋଇଥିଲା। ଆର୍ଥିକ ପ୍ରୋବ୍ଲେମ୍ ଯୋଗୁଁ କ'ଣ କରୁଥିଲେ ନା, ଠିକ୍ ଭାବରେ ଅର୍ଥ ଖର୍ଚ୍ଚ କରିପାରୁନଥିଲେ ସତ୍ୟବାଦୀ ବନ୍ୟ ବିଦ୍ୟାଳୟରେ ଥିବା ଛାତ୍ରମାନଙ୍କ ପ୍ରତି। ସେଥିପାଇଁ ଗୋଟେ ଆର୍ଥିକ ସମସ୍ୟା ସୃଷ୍ଟି ହେଉଥିଲା। ଉପଯୁକ୍ତ ଶିକ୍ଷକଙ୍କ ଅଭାବ, ଉପଯୁକ୍ତ ଭାବରେ ଶିକ୍ଷକ ମଧ୍ୟ ପାଠ ପଢ଼ାଇବା ଭଳି ନଥିଲେ। ସେମାନେ କ'ଣ କରୁଥିଲେ ନା, ଶିକ୍ଷାଦାନ ଗ୍ରହଣ ସହଜରେ କରିପାରୁନଥିଲେ ଛାତ୍ରଛାତ୍ରୀମାନେ। ଯେତେବେଳେ ଆମର ସତ୍ୟବାଦୀ ବନ ବିଦ୍ୟାଳୟରେ ଗୋପବନ୍ଧୁ ଦାସ ଅଧିକ ଗୁରୁତ୍ୱ ଦେଲେ, ସେଇ ସମୟରେ ଇଂରେଜମାନେ କ'ଣ ଆମ ଦେଶକୁ ମଧ୍ୟ କଠୋର ଶାସ୍ତି ଦେଉଥିଲେ। ସେଥିପାଇଁ ଗୋପବନ୍ଧୁ ଦାସ ସତ୍ୟବାଦୀ ବନ ବିଦ୍ୟାଳୟ ଅପେକ୍ଷା ସ୍ୱାଧୀନତା ସଂଗ୍ରାମର ମଧ୍ୟ ଅଧିକ ଗୁରୁତ୍ୱ ଦେଉଥିଲେ। ସେଥିପାଇଁ ତାଙ୍କର ଏଇ ତିନୋଟି ଅବହେଳା ଯୋଗୁଁ କ'ଣ ହେଲା ନା, ସତ୍ୟବାଦୀ ବନ ବିଦ୍ୟାଳୟ ମଧ୍ୟ ଅବନତିର କାରଣ ଘଟିଲା। ତାହେଲେ ଏହା ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ I V ସ୍ଥାନୀୟ ଲୋକଙ୍କ ସହଯୋଗ ମନୋଭାବ। କ'ଣ ଥିଲା? ସ୍ଥାନୀୟ ଲୋକଙ୍କ ସହଯୋଗୀ ମନୋଭାବ, ଯାହା ତାଙ୍କର ଅବନତିର କାରଣ ନଥିଲା। ଦେଖିବା ତାହେଲେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, କେଉଁ ଶିକ୍ଷାବିତ୍ ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଛନ୍ତି? Option I Gandhi, option second I Gopabandhu, option third I Rousseau, option I V Shri Arvind. ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଥାର୍ଡ I Rousseau, ଯାହା ପ୍ରକୃତିବାଦ ଉପରେ ଗୁରୁତ୍ୱ ଦେଇଥିଲେ। ପ୍ରାୟତଃ ଏଇଟା ପରୀକ୍ଷା ଉପଯୋଗୀ ପ୍ରଶ୍ନ ଅଟେ। ପ୍ରକୃତିବାଦ ଉପରେ କେଉଁ ଶିକ୍ଷାବିତ୍ ଗୁରୁତ୍ୱ ଦେଇଛନ୍ତି? ସେ ରାଇଟ୍ ଆନ୍ସର୍ ହେଉଛି ରୋସୋ। ରୋସୋ ହେଉଛି ତାର ରାଇଟ୍ ଆନ୍ସର୍, ଅପସନ୍ ଥାର୍ଡ। ଦେଖିବା, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, ରୁଷୁଙ୍କ କେଉଁ ବହି 1762 ମସିହାରେ ପ୍ରକାଶ ପାଇଥିଲା? ଅପସନ୍ I ସାମାଜିକ ଚୁକ୍ତି, option second I Emily, option third I ଶିକ୍ଷା, ଅପସନ୍ I V କୌଣସିଟି ନୁହେଁ। ଏହା ରାଇଟ୍ ଆନ୍ସର୍ ପିଲାମାନେ, ଅପସନ୍ ସେକେଣ୍ଡ I Emily. Emily ପୁସ୍ତକରେ ଟି ତାଙ୍କର, ଏମିଲି ବହିଟି ତାଙ୍କର 1762 ମସିହାରେ ପ୍ରକାଶ ପାଇଥିଲା। ବା ଲୋକଲୋଚନକୁ ଆସିଥିଲା। ଦେଖିବା ତାହେଲେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ଜିନ୍ ଜାକ୍ ରୁସୁ କେଉଁ ଶିକ୍ଷାର ପ୍ରବର୍ତ୍ତକ? ଅପସନ୍ I ଶିକ୍ଷକ କୈନ୍ଦ୍ରିକ, ଅପସନ୍ ସେକେଣ୍ଡ I ଶିକ୍ଷାର୍ଥୀ କୈନ୍ଦ୍ରିକ, ଅପସନ୍ ଥାର୍ଡ I ବିଷୟ କୈନ୍ଦ୍ରିକ, ଅପସନ୍ I V ସମାଜ କୈନ୍ଦ୍ରିକ। ଏହା ରାଇଟ୍ ଆନ୍ସର୍ ପିଲାମାନେ, ଅପସନ୍ ସେକେଣ୍ଡ I ଶିକ୍ଷାର୍ଥୀ କୈନ୍ଦ୍ରିକ। ଶିକ୍ଷାର୍ଥୀ କୈନ୍ଦ୍ରିକ ଉପରେ ଜିନ୍ ଜାକ୍ ରୁସୁ ସେ କ'ଣ କରୁଥିଲେ? ଅଧିକ ଗୁରୁତ୍ୱ ଦେଉଥିଲେ ବା ସେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, ଶୈଶବ କାଳରେ ଶିକ୍ଷାର୍ଥୀର କେଉଁ ବିକାଶ ଉପରେ ରୁଷୁ ଗୁରୁତ୍ୱ ଆରୋପ କରିଥିଲେ? ଅପସନ୍ I ଶାରୀରିକ, ଅପସନ୍ ସେକେଣ୍ଡ I ମାନସିକ, ଅପସନ୍ ଥାର୍ଡ I ସାମାଜିକ, ଅପସନ୍ I V ନୈତିକ। ଏହା ରାଇଟ୍ ଆନ୍ସର୍ ପିଲାମାନେ, ଅପସନ୍ I ଶାରୀରିକ। ଶାରୀରିକ ବିକାଶ ସମୟ ବା ଶାରୀରିକ ବିକାଶ ଉପରେ ରୁଷୁ ଶୈଶବ ଅବସ୍ଥାରେ ଅଧିକ ଗୁରୁତ୍ୱ ଦେଉଥିଲେ। ଏହା ରାଇଟ୍ ଆନ୍ସର୍ ପିଲାମାନେ, ଶାରୀରିକ ବିକାଶ। ଦେଖିବା, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, ରୁଷୁ କେଉଁ ଦେଶର ଜଣେ ଦାର୍ଶନିକ? Option I England, option second I France, option third I Greece, option I V Bharat. ଏହା ରାଇଟ୍ ଆନ୍ସର୍ ପିଲାମାନେ, option second I France. France ଦେଶରେ ସେ ଜଣେ ଦାର୍ଶନିକ ଥିଲେ, ଯାହା ରୁଷୁ, ତାଙ୍କର ପୁରା ନାମ ଥିଲା ଜିନ୍-ଜାକ୍ ରୁଷୁ। ତାହେଲେ ସେ କେଉଁ ଦେଶ ଥିଲେ? ଫ୍ରାନ୍ସ ଦେଶର ଜଣେ ଦାର୍ଶନିକ ଥିଲେ। ଆଉ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସେକେଣ୍ଡ I France. ଦେଖିବା, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, ପ୍ରକୃତି ଅନୁଯାୟୀ ଶିକ୍ଷା ସହ କେଉଁଠି ସମ୍ପର୍କିତ ନୁହେଁ? ଅପସନ୍ I ମନୋବୈଜ୍ଞାନିକ ପ୍ରକୃତି, ଅପସନ୍ ସେକେଣ୍ଡ I ଭୌତିକ ପ୍ରକୃତି, ଅପସନ୍ ଥାର୍ଡ I ଅଣସାମାଜିକ ପ୍ରକୃତି, ଅପସନ୍ I V ପ୍ରାକୃତିକ ପରିବେଶ। ଏହା ରାଇଟ୍ ଆନ୍ସର୍ ପିଲାମାନେ, ଅପସନ୍ I V ପ୍ରାକୃତିକ ପରିବେଶ। ପ୍ରାକୃତିକ ପରିବେଶ ପ୍ରକୃତି ଅନୁଯାୟୀ ଶିକ୍ଷା ସହ ସମ୍ପର୍କିତ ନୁହେଁ। ପ୍ରାକୃତିକ ପରିବେଶ, ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ପ୍ରାକୃତିକ ପରିବେଶ। ଦେଖିବା, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରରେ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଉଥିଲେ? Option I Mahatma Gandhi, option second I Gopabandhu, option third I Rousseau, option I V Plato. Right ଆନ୍ସର୍ଟି କ'ଣ ପିଲାମାନେ? Option third I Rousseau. Rousseau କ'ଣ କରିଥିଲେ? ଯେ ସମାଜଠାରୁ ଗୋଟିଏ ଶିଶୁକୁ ନେଇ ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଉଥିଲେ। ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ଅପସନ୍ ଥାର୍ଡ I Rousseau. ଦେଖିବା, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି? କେଉଁ ଶିକ୍ଷାବିତ୍ଙ୍କର ଅନୁଶାସନ ପ୍ରାକୃତିକ ପରିମାଣ ତତ୍ତ୍ୱ ଅଟେ? Option I Gandhiji, option second I Rousseau, option third I Gopabandhu, option I V Shri Arvind. ଏହା ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option second I Rousseau. Rousseau ଯାହାକି ପ୍ରାକୃତିକ ପରିମାଣ ତତ୍ତ୍ୱ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ତାଙ୍କର ଅନୁଶାସନଟି ଥିଲା ପ୍ରାକୃତିକ ପରିମାଣ ତତ୍ତ୍ୱ। ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option second I Rousseau. Rousseau ଯାହାକି ଏହାର ପ୍ରବର୍ତ୍ତକ ବା ଏହି ତତ୍ତ୍ୱର ଜଣେ ମୁଖ୍ୟ ଅଟନ୍ତି। ଦେଖିବା, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, କେଉଁ ଶିକ୍ଷାବିତ୍ଙ୍କର ନାରୀମାନଙ୍କ ପ୍ରତି ନକାରାତ୍ମକ ଦୃଷ୍ଟିଭଙ୍ଗୀ ଥିଲା? Option I Gandhiji, option second I Rousseau, option third I Gopabandhu, option I V Shri Arvind. ଏହା ରାଇଟ୍ ଆନ୍ସର୍ ପିଲାମାନେ, option second I Rousseau. Rousseau ଯାହାକି ନାରୀମାନଙ୍କ ପ୍ରତି ନକାରାତ୍ମକ ଦୃଷ୍ଟିଭଙ୍ଗୀ ରଖୁଥିଲେ, ଯାହାଫଳରେ ସେ ନାରୀଙ୍କୁ ବହୁତ ଘୃଣା ମଧ୍ୟ କରୁଥିଲେ। ଆଉ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ଅପସନ୍ ସେକେଣ୍ଡ I Rousseau. ଦେଖିବା, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କ'ଣ କହିଛି? ଶିକ୍ଷାର୍ଥୀର କେଉଁ ଅବସ୍ଥାକୁ ନବଜନ୍ମ ଲାଭ ବୋଲି ରୋସୋ ବର୍ଣ୍ଣନା କରିଛନ୍ତି? ଅପସନ୍ I ଶୈଶବାକାଳ, option second I ବାଲ୍ୟକାଳ, option third I କୈଶୋରାବସ୍ଥା, option I V ଯୌବନ କାଳ। ଏହା ରାଇଟ୍ ଆନ୍ସର୍ ପିଲାମାନେ, ଅପସନ୍ I V ଯୌବନ କାଳ। ଯୌବନ କାଳକୁ ନବଜନ୍ମ ଲାଭ ବୋଲି ରୋସୋ ବର୍ଣ୍ଣନା କରିଥିଲେ। ଏହା ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଯୌବନ କାଳ। ଦେଖିବା, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନଟି କହିଛି, ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ। ଏହି ବିଷୟକ ଗ୍ରନ୍ଥଟି କେବେ ପ୍ରକାଶ ପାଇଥିଲା? ଅପସନ୍ I 1747 ମସିହା, ଅପସନ୍ ସେକେଣ୍ଡ I 1750 ମସିହା, ଅପସନ୍ ଥାର୍ଡ I 1750 ମସିହା, ଅପସନ୍ I V 1755 ମସିହା। ଏହା ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସେକେଣ୍ଡ I 1750 ଏବଂ ଅପସନ୍ ଥାର୍ଡ I 1750। 1750 ମସିହାରେ ଏଇ ଦୁଇଟି ଆନ୍ସର୍ ଠିକ୍ ଅଛି। ହେଲା, ଦୁଇଟି ଆନ୍ସର୍ଟି ଠିକ୍ ଅଛି। କ'ଣ? ସଭ୍ୟତାର ପ୍ରଗତି ହିଁ ସମସ୍ତ ଅତ୍ୟାଚାର ଓ ଦୁର୍ନୀତିର କାରଣ ଅଟେ। ଏହି ଗ୍ରନ୍ଥଟି 1750 ମସିହାରେ ପ୍ରକାଶ ପାଇଥିଲା। ଦେଖିବା ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟି କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, ରୁଷୋ ତାଙ୍କ ଶିକ୍ଷା ଦର୍ଶନ କେଉଁ ପୁସ୍ତକରେ ବର୍ଣ୍ଣନା କରିଛନ୍ତି? ରୁଷୋ ତାଙ୍କ ଶିକ୍ଷା ଦର୍ଶନଟି କେଉଁ ପୁସ୍ତକରେ ବର୍ଣ୍ଣନା କରିଛନ୍ତି? ଅପସନ୍ I ସାମାଜିକ ଚୁକ୍ତି, option second I Emile, option third I Harijan, option I V କୌଣସିଟି ନୁହେଁ। ଏହା ରାଇଟ୍ ଆନ୍ସର୍ ପିଲାମାନେ, ଅପସନ୍ ସେକେଣ୍ଡ I Emily ପୁସ୍ତକ। ଏମିଲି ପୁସ୍ତକରେ ସେ ତାଙ୍କର ଶିକ୍ଷା ଦର୍ଶନ କ'ଣ କରିଛନ୍ତି? ବେଶୀ ବର୍ଣ୍ଣନା କରିଛନ୍ତି। ତାଙ୍କ ଶିକ୍ଷା ଦର୍ଶନ ଉପରେ ବେଶୀ ବର୍ଣ୍ଣନା କରିଛନ୍ତି। ଆଉ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ସେକେଣ୍ଡ I Emily ପୁସ୍ତକ। ଦେଖିବା, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, ରୁଷୋଙ୍କ ଶିକ୍ଷା ଦର୍ଶନକୁ କ'ଣ କୁହାଯାଏ? ଅପସନ୍ I ଆଦର୍ଶବାଦ, ଅପସନ୍ ସେକେଣ୍ଡ I ପ୍ରକୃତିବାଦ, option third I ପ୍ରୟୋଗବାଦ, option I V ସଂକଳନବାଦ। ଏହା ରାଇଟ୍ ଆନ୍ସର୍ ପିଲାମାନେ, ଅପସନ୍ ସେକେଣ୍ଡ I ପ୍ରକୃତିବାଦ। ପ୍ରକୃତିବାଦ ରୁଷୋଙ୍କ ଶିକ୍ଷା ଦର୍ଶନକୁ କୁହାଯାଉଥିଲା। ଏହା ରାଇଟ୍ ଆନ୍ସର୍ ପ୍ରକୃତିବାଦ। ଦେଖିବା, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି କହିଛି, ରୁଷୋଙ୍କ ମତରେ କେଉଁଠି ଶିକ୍ଷାର ଲକ୍ଷ୍ୟ ନୁହେଁ? ରୁଷୋ ମତ ଦେଇଥିଲେ କେଉଁଠି ଶିକ୍ଷାର ଲକ୍ଷ୍ୟ ନୁହେଁ? ଅପସନ୍ I ଶିଶୁକୈନ୍ଦ୍ରିକ ଶିକ୍ଷା, ଅପସନ୍ ସେକେଣ୍ଡ I ଇନ୍ଦ୍ରିୟ ପ୍ରଶିକ୍ଷଣ, ଅପସନ୍ ଥାର୍ଡ I ଆତ୍ମ ପରିପ୍ରକାଶ ଓ ଆତ୍ମ ସଂରକ୍ଷଣ, ଅପସନ୍ I V ପୁସ୍ତକନିଷ୍ଠ ଶିକ୍ଷା। ଏହା ରାଇଟ୍ ଆନ୍ସର୍ ପିଲାମାନେ, ଅପସନ୍ I V ପୁସ୍ତକନିଷ୍ଠ ଶିକ୍ଷା। ପୁସ୍ତକନିଷ୍ଠ ଶିକ୍ଷା ଥିଲା ରୁଷୋଙ୍କର କୌଣସି ପ୍ରକାର ସମ୍ପର୍କିତ ନଥିଲା, କିନ୍ତୁ ତାଙ୍କର ଶିଶୁକେନ୍ଦ୍ରିକ ଶିକ୍ଷା, ଇନ୍ଦ୍ରିୟ ପ୍ରଶିକ୍ଷଣ ଏବଂ ଆତ୍ମ ପରିପ୍ରକାଶ, ଆତ୍ମ ସଂରକ୍ଷଣ ତାଙ୍କର ଶିକ୍ଷାର ଗୋଟିଏ ଗୋଟିଏ ଲକ୍ଷ୍ୟ ଥିଲା। କିନ୍ତୁ ପୁସ୍ତକ ନିଷ୍ଠ ଶିକ୍ଷା ତାଙ୍କର ଆଦୌ ନଥିଲା ଶିକ୍ଷାର ଲକ୍ଷ୍ୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ I V ପୁସ୍ତକ ନିଷ୍ଠ ଶିକ୍ଷା। ପିଲାମାନେ, ତୁମମାନଙ୍କୁ ଏହି କ୍ଲାସ୍ଟି ବହୁତ ଭଲ ଲାଗିଥିବ। ତୁମେମାନେ ଧୈର୍ଯ୍ୟର ସହ ଆମ କ୍ଲାସ୍ ଗୁଡ଼ିକୁ ଦେଖିଲେ ପରୀକ୍ଷାରେ 100ରୁ 100 ପ୍ରଶ୍ନର ଉତ୍ତର ଦେଇପାରିବ। ଧନ୍ୟବାଦ ପିଲାମାନେ।